ହ୍ୟାଲୋ ସାଙ୍ଗମାନେ, ଯେହେତୁ ଆଜି ସୁଦଶା ବ୍ରତ ଥିଲା ସାଙ୍ଗମାନେ, ସକାଳୁ ଉଠିକି ମୁଁ ଜଲ୍ଦି ଗାଧୋଇ ପଡ଼ିଥିଲି। ଜଲ୍ଦି ଗାଧୋଇ ସାରିକି ତାପରେ ବାହାରି ପଡ଼ିଲି ଫୁଲ ଆଣିବା ପାଇଁ। ଫୁଲ ଆଣି ସାରିକି ଠାକୁରଙ୍କ ବାସନ ଫାସନ ଧୋଇ ଧୁଆକି ଠାକୁରଙ୍କୁ ଫୁଲ, ଧୂପ, ଦୀପ, କର୍ପୂର ଦେଇକି ଆଳତି କରିଦେଇଥିଲି। ତାପରେ ଛେନା, ଗୁଡ଼, କଦଳୀ, କ୍ଷୀରରେ ଠାକୁରଙ୍କୁ ଭୋଗ ଲଗାଇ ଦେଇଥିଲି। କଳସୀ ବି ବସେଇ ଦେଇଥିଲି। କଳସ ବସେଇ ସାରିଲା ପରେ ବାହାରି ପଡ଼ିଲି ମନ୍ଦିର ଯିବା ପାଇଁକି। ଯେହେତୁ ହଜବେଣ୍ଡଙ୍କର କିଛି କାମ ଥିଲା, ତ ହଜବେଣ୍ଡ ନେଇପାରିଲେନି, ମୁଁ ସ୍କୁଟି ନେଇକି ମନ୍ଦିର ପଳେଇଲି। ମନ୍ଦିରରେ ଯାଇକି ପହଞ୍ଚିକି ଫାଷ୍ଟ ଦୀପ ଜାଳିକି ଧୂପ ଦେଇଦେଲି। ଦେଖୁଥିବେ ସାଙ୍ଗମାନେ, କେତେ ଭିଡ଼, ବହୁତ ବଡ଼ ଲାଇନ୍ ଥିଲା। ତ ଲାଇନ୍ରେ ଠିଆ ହେଇ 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 ଗଲି। ତାପରେ ବ୍ରତଟିକୁ ପୂଜା କରିନେଲି ମା ଲକ୍ଷ୍ମୀଙ୍କ ପାଖରେ। ଏଇଠି ମହାଲକ୍ଷ୍ମୀ ଅଛନ୍ତି, ଏଠି ରାମ, ଲକ୍ଷ୍ମଣ, ସୀତା ଅଛନ୍ତି, ଏଇ ମନ୍ଦିରରେ ଜଗନ୍ନାଥ ଅଛନ୍ତି, ହନୁମାନ, ସବୁ ଠାକୁର ଏଇ ମନ୍ଦିରରେ ଥାଆନ୍ତି। ତ ସେଥିପାଇଁ କି ମୋତେ ଯିବାକୁ ଏଇ ମନ୍ଦିରକୁ ବହୁତ ଭଲ ଲାଗେ। ଶିବ ବି ଥାଆନ୍ତି। ଆତ୍ମା